ଦଶ ମାସ ଦଶ ଦିନ ଗର୍ଭରେ ଧରି ଜନ୍ମ କରିଥିବା ମାଆକୁ ପର କରିଦେଲା ପୁଅ। ଯେଉଁ ମାଆ ଦିନେ ଆଶା ରଖିଥିଲା ଯେ ମଲାବେଳେ ମୁହଁରେ ଟିକେ ନିଆଁ ଦେବ ପୁଅ, ହେଲେ ଆଜି ସେ ଜନ୍ମ କଲା ମାଆକୁ ପୁଅ ପର କରିଦେଲା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ପାଲିଆ ଛତ୍ରପୁର କଥା। ଦେଖନ୍ତୁ ପଛ କେନ ପଛ ଦୃଶ୍ୟ ଅଛନ୍ତି ଦେଖିବେ, ଯେଉଁ ମାଆକୁ ଶୀତକାକରେ ମରିବା ପାଇଁ ପୁଅ ଦୁଇ ଦୁଇଟି ପୁଅ ଅଛନ୍ତି, ରାମ ଲକ୍ଷ୍ମଣ ପରି ଦୁଇ ଦୁଇଟି ପୁଅ ଅଛନ୍ତି, କିନ୍ତୁ ଆଜି ମାଆକୁ ଅଲଡ଼ା କରିଦେଲା। ଦେଖନ୍ତୁ ଯେଉଁଭଳି ଭାବେ ଇଏ ଗାଁ ଲୋକ ଆସୁଛନ୍ତି ମାଆଙ୍କୁ ସହାୟତା କରୁଛନ୍ତି, କିନ୍ତୁ ଘର ଅଛି ସତ, କିନ୍ତୁ ଘର ବାହାରେ ପୁରା ରାତି ତମାମ ଶୀତ କାକରରେ ଏ ମାଆ ଜଣକ ବର୍ତ୍ତମାନ ସମୟରେ ସଂଘର୍ଷ କରୁଛନ୍ତି। କିଛି ସମୟ ପୂର୍ବରେ ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସରେ ମାଆଙ୍କୁ ମଧ୍ୟ ନିଆଯିବ। କିନ୍ତୁ କଥା ଉଠୁଛି ଆଜିର ଯେଉଁ ସଭ୍ୟତା, ଇଏ ମାନବ ସଭ୍ୟତାରେ ଇଏ ଯେଉଁ ଗୋଟେ ମାନବିକତା ହଜିଯାଉଛି, ୟାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ସାଧାରଣ ପୁଅଟି ବି ପ୍ରଶ୍ନ ଉଠିବ, ଇଏ ମାଆ ପୁଅ ସମ୍ପର୍କରେ ଇଏ କୌଣସି ଫାଟ, ମାଆ ଯେଉଁଠି ଭାଗ ଭାଗ ହୋଇପଡ଼ୁଛି। ତ ଇଏ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଆ ମେଡ଼ିସିନ ମଧ୍ୟ ଖାଇଦେଇଛି କିଛି ମେଡ଼ିସିନ, ଦେଖନ୍ତୁ ପୁରା ଗାଁ ଲୋକ ଏକତ୍ରିତ ହୋଇଛନ୍ତି, ମାଆଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯିବ, ବଜରଙ୍ଗ ଦଳ ମଧ୍ୟ ସାମିଲ ହୋଇଛି ଏଥିରେ। ତ ପୁରା ଦେଖନ୍ତୁ ମା କ'ଣ ପ୍ରକୃତିରେ ପ୍ରକୃତି ହୋଇଛି, ଘଟଣା ଘଟିଛି, ପ୍ରକୃତିରେ ଆଲୋଚନା କରିବା ଯେ ଗାଁ ଲୋକ କ'ଣ କହୁଛନ୍ତି। ମା ପ୍ରକୃତ କ'ଣ ହୋଇଥିଲା, ଇଏ କାହିଁକି ମାଆକୁ ଛାଡ଼ିଛନ୍ତି ବାହାରେ? ମାଆକୁ ଛାଡ଼ିଛନ୍ତି ସେ ତାଙ୍କୁ ଦେଖୁନାହାନ୍ତି ଭଲ ଭାବରୁ, ସବୁ ଲୋକ ଗାଁ ଲୋକ ସମସ୍ତେ ଖାଇବାକୁ ଦେଲେ, ଦେଲା ପରେ ସେ କ'ଣ କଲାନି, କାହା ଗାଳି କରୁଛନ୍ତି, ଜାଡ଼ା ଗଲେ ସେ ଗାଳି କରୁଛନ୍ତି, କିଏ ତରକାରୀ ଦେଲେ ଗାଳି କରୁଛି, ସେ କ'ଣ କରିବ? ସେଥିପାଇଁ କାକି ଏଠି ବସିକିରି ତାକୁ ଜିକାଡ଼ିକିରି ପାଣି ପକେଇଦେଲେ ଘର ଭିତରୁ, ତାକୁ ଜିକାଡ଼ିକିରି ବାହାର ରଖିଦେଲେ। କେତେଟା ପୁଅ? ତିନିଟା ପୁଅକୁ ଗୋଟେ ପୁଅ ମରିଯାଇଛି, ଆଉ ଦୁଇଟା ପୁଅ ଅଛନ୍ତି ଭଲ ଭାବରେ ଦେଖୁନାହାନ୍ତି, ଏବେ ତିନି ବର୍ଷ ହେଇଗଲାଣି, ସବୁ ଗାଁ ଲୋକ ହଁ ରାତି ସାରା ବାହାରକୁ ଅଛନ୍ତି, ସବୁ କ'ଣ କହିବେ ପୁରା ରାତି ସାରା ପୁଅ ଦେଖୁନାହାନ୍ତି, ପୁଅ ଦେଖିନି, ବୋଉ ଦେଖିନି, କେ ଦେଖିନି, ଦେଖୁଛନ୍ତି ପୁରା ଯୋଉ ଘଟଣା ବର୍ତ୍ତମାନ ସମୟ ଦେଖୁଛନ୍ତି, ସବୁ ଗାଁ ଲୋକ ମଧ୍ୟ କହୁଛନ୍ତି କି ମା କିଏ ଦେଖୁନାହାନ୍ତି, ପୁଅ ଦେଖୁନାହାନ୍ତି, ଆଙ୍କୁ ନ ଦେଖିବା କା ବାହାର ପଡ଼ୁଛନ୍ତି, ଆଉ ଦେଖିଥାନ୍ତି ବୋଲେ ବାହାର ପଡ଼ୁଛନ୍ତି ତା କହିଲୁ। ଦୁଇ ପୁଅ, ସାନ ପୁଅ ଅଛି, ମଝିଆ ପୁଅ ମରିଯାଇଛି, ଦୁଇ ପୁଅ ଅଛି ଯେ ତାକୁ ବଦନ କହିଲା ମାସକ 1000 ଟଙ୍କା ନା 2000 ପଠାଇଲେ, ସେ ହେଲେ ମନା କରିଦେଲା। ଏ ଦେଖୁନି ଟୋଟାଲ ଦେଖୁନାହାନ୍ତି, ଚିଚୁ କାକରାକ ପଡ଼ୁଛନ୍ତି, କେତେ ଦିନ କଟୁଘରେ ରଖିଥିଲେ, ଏ ବର୍ଷେ ହେଲା, ଏ ବର୍ଷାକୁ ତିନିକିରି ପଡ଼ିକିରି ସେ ଘର ସବୁ ଗଢ଼ିଲା, ପିଲାମାନେ ସବୁ ବାଣିକିରି ଘର ପକେଇଲେ, ଏବେ ଆଉ ଥରେ ସେତିଦିନ ଆକା କାଢ଼ିକିରି ବାହାର ପକେଇ ଦେଇଛନ୍ତି ତାକୁ। ଭାଇ ଦେଖନ୍ତୁ ଆପଣ ବଜରଙ୍ଗ ଦଳ ମଧ୍ୟ ଆସିଛି ଉଦ୍ଧାର କାର୍ଯ୍ୟ କରିବେ କିଛି ସମୟ ପରେ। ଆଜ୍ଞା ଦେଖନ୍ତୁ ଇଏ ଗୋଟେ ଘଟଣା, ଦେଖନ୍ତୁ ମାଆ ପୁଅ ଭିତରେ ସମ୍ପର୍କ ଯେଉଁ ରହୁଛି, ସେ ସମ୍ପର୍କ ଯେଉଁ ମାଆ ଆଶା ରଖିଥିଲା ମଲାବେଳେ ଅଗ୍ନି ଦେବ ଟିକେ ମୁହାଁ ଟିକେ ମୁଖା ଅଗ୍ନି ଟିକେ ଦେବ, କିନ୍ତୁ ଇଏ ଯେଉଁ ପୁଅ ପର କରୁଛି ଆଉ କେମିତି ଦେଖୁଛନ୍ତି? ଆଜ୍ଞା ଦେଖନ୍ତୁ ଏଇଟା ବହୁତ ଦୁଃଖଦ ଘଟଣା, ପିଲା ସମୟରେ ଆମେ ଯେମିତି ଆମ ମା ବାପାକୁ ହଇରାଣ କରୁଛୁ, ବୁଢ଼ା ସମୟରେ ବିଧ ସମୟରେ ବି ସେମାନେ ସେମିତି ହଇରାଣ କରିବେ, ଏ ଆ ଅର୍ଥ ଏଇଟା ନାହିଁ ତମେ ଘରରୁ କାଢ଼ିକିରି ତାଙ୍କୁ ବାହାର କରିଦେବ। ଏବେ ବର୍ତ୍ତମାନ ଏଇଟର କ୍ଲାଇମେଟ୍ ଆମେ ଯେଉଁ ଦେଖିଲୁ ପାଲିଆ ଛତ୍ରପୁର ଏ ଘଟଣାଟା ଘଟିଛି, ଆମକେ ଖବର ଆସିଲେ କି ଏମିତି ଏମିତି ଘଟଣାଟି ଗୋଟେ ଅଟକୁ ଗୋଟେ ବିଧି ମହିଳାକୁ ଘରରୁ ବାହାର କରିକି ରଖିଦେଇଛନ୍ତି। ଆମେ ଆସିଛୁ ବର୍ତ୍ତମାନ ଏଠି କିଏ ନାହାନ୍ତି, ସେ ବୁଢ଼ୀଟା ବହୁତ ଅବସ୍ଥାରେ ଅଛି, ଆମେ ଆମ୍ବୁଲାନ୍ସ ଡକେଇଛୁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ବର୍ତ୍ତମାନ ଏ ଯେଉଁ ଘଟଣାଟା ଘଟିଛି ବହୁତ ଦୁଃଖଦ ଘଟଣାଟା, ଆରେ ବିଧି ସମୟରେ ଯଦି ତାଙ୍କୁ ତମେ ସାହାରା ଦେବନି, ପିଲାମାନେ ତାଙ୍କୁ ସାହାରା ଦେବନି, ତାଙ୍କୁ କିଏ ସାହାରା ଦେବ? ପିଲା ସମୟରେ ଯଦି ତମକୁ ସେ ସେବା କରିକି ଏତେ ବଡ଼ କରିଲା, ମଣିଷ କଲା, ସେ ମାଆକୁ ତମେ ଆଜି ଦାଣ୍ଡରେ ପକେଇ ଦେଇଛ, ଏଇଟା କ'ଣ ନ୍ୟାୟ ସମ୍ଭାଳିବ? ଭାଇ କେମିତି ଦେଖୁଛନ୍ତି ଘଟଣା? ଦେଖନ୍ତୁ ଯେଉଁ ଟାଇପ୍ର ଏଠି ଘଟିଛି ଏଇଟା ବହୁତ ବିରଳ, ଆଉ ଆଜିକାଲି ଯେଉଁ ଟାଇପ୍ର ପରିସ୍ଥିତି, ମାନେ ଛୋଟ ଛୁଆକୁ ଯେମାନେ ମାଆ ବାପାମାନେ ପିଲାଦିନରୁ ହୋସ୍ ସମ୍ଭାଳିଲା ପର୍ଯ୍ୟନ୍ତ ନିଜର ଭାବି ସବୁ ପ୍ରତି ମୁହୂର୍ତ୍ତରେ ସାଥ ଦେଉଛନ୍ତି, ସେ ପ୍ରତିବଦଳରେ ଗୋଟେ ପୁଅର ସନ୍ତାନର କାମ ମାଆ ବାପା ମାତି କ'ଣ? ବୟସ୍କ ହେଲା ପରେ ଏ ଟାଇପ୍ର ବାହାରୁ ବାହାର କରିବା ଟୋଟାଲି ନିନ୍ଦନୀୟ, ଆଉ ଏଇଟା ମାନବିକତାର ବିଲକୁଲ ହନନ ହେଉଛି। ଆଜି ବଜରଙ୍ଗ ଦଳକୁ ସୂଚନା ମିଳିଲା, ଆମେ ସମସ୍ତେ ଏଠି ଆସିଛୁ, ଯେକୌଣସି ମାତ୍ରାର ସମାଧାନ କରିବା, ପ୍ରଥମେ ଆକୁ ଟ୍ରିଟମେଣ୍ଟ ପାଇଁ ଆମେ ନେବୁ, ତାପରେ ଯେକୌଣସି ଘର ସହିତ ସମଝୋତା କରି ଆମେ ଏଇଟାକୁ ସମାଧାନ କରିବା ପାଇଁ ଆସିଛୁ। ପ୍ରତିଜ୍ଞା ଶୁଣିଥିଲେ ବଜରଙ୍ଗ ଦଳ, ପୁରା ଇଏ ଘର ଦେଖନ୍ତୁ କେନ ପସନ୍ଦ ଅଛି ଘର, ଇଏ ହେଉଛି ସେଇ ପୁଅର ଘର ଯେଉଁ ପୁଅ ମାଆକୁ ପର କରିଛି, ଆଜି ଦୁଆର ବାରଣ୍ଡାରେ ଶୀତ କାକରେ ମରିବା ପାଇଁ ଛାଡ଼ ଦେଇଛି। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ମାଆ ଦିନେ ଆଶା ରଖୁଛି କି ପୁଅ ତାର ସବୁ ଦୁଃଖ ବୁଝିବ, କାହିଁକିନା ଆଜିକାଲିକା ସମୟରେ ଜମି
ପୁଅ ଖୋଜାଯାଏ, ଝିଅକୁ ଅଲଡ଼ା କରାଯାଏ, କିନ୍ତୁ ପୁଅ ଆଜି କେଉଁ ଟାଇପ୍ର ପର କରୁଛି ଇଏ ପ୍ରକୃତରେ ଇଏ ମାନବିକତା ହଜିଗଲା ପରି ଦୃଶ୍ୟ। ଇଏ ଦୃଶ୍ୟ ସମାଜ ଦେଖୁ ଯେ ପ୍ରକୃତରେ ମା ପୁଅ ଭିତରେ ଯେଉଁ ଥିଲା ସମ୍ପର୍କ କେମିତି ଶେଷ ମୁହୂର୍ତ୍ତରେ, ଜୀବନର ଶେଷ ମୁହୂର୍ତ୍ତରେ ଯେତେବେଳେ ପୁଅର ସାହାରା ଖୋଜିଥାନ୍ତି ମା, ସେ ପୁଅକୁ ଆଜି ସେ ପୁଅର ସାହାରା ଖୋଜା ସେ ମାଆକୁ ଆଜି ପୁଅ ପର କରିଦିଏ। ତ ଆମେ ଆଶା କରିବା ଲୋକ ମଧ୍ୟ ସଚେତନତା ହେବେ ଯେ ଏମିତି କେବେ ମାଆକୁ ପର କରନ୍ତୁନି। ବ୍ରହ୍ମପୁର କ୍ୟାମ୍ପସ ସତ୍ୟଙ୍କ ସହିତ ଅର୍ଗସ ନ୍ୟୁଜ।